ବ୍ରେକ୍ ପରେ ସ୍ୱାଗତ। ଯୁଦ୍ଧର ନିଆଁରେ ସିଝି ସିଝି ମୃତ୍ୟୁ ଆଡ଼କୁ ଆଗେଇ ଯାଉଛି ଏକ ଦେଶ, ବିଶ୍ୱର ସେହି ଦେଶ ଯେଉଁଠି ଗୃହ ଯୁଦ୍ଧର ନିଆଁ ଏଯାଏ 40,000 ଅଧିକ ଲୋକଙ୍କ ଜୀବନ ନେଇସାରିଲାଣି। ଗରିବ ଦେଶ ଭାବେ ଜଣାଶୁଣା ୟେମେନ୍ରେ ଏବେ ଦେଖା ଦେଇଛି ମରୁଡ଼ି। ଗତ 100 ବର୍ଷ ଭିତରେ ଏହା ସବୁଠୁ ବଡ଼ ମରୁଡ଼ି। ଏନେଇ ପ୍ରାୟ 1.5 କୋଟିରୁ ଅଧିକ ଲୋକ ଖାଦ୍ୟ ଅଭାବରୁ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଏ ଦୃଶ୍ୟ କୌଣସି ଯୁଦ୍ଧର ନୁହେଁ, କିନ୍ତୁ ଯେଉଁ ଅଞ୍ଚଳରୁ ଏ ଦୃଶ୍ୟ ଆସିଛି ସେଠାକାର ସ୍ଥିତି ଯୁଦ୍ଧଠାରୁ କିଛି କମ୍ ନୁହେଁ। ଚଳୁଥିବା ଏ ଗାଡ଼ି ଓ ପାହାଡ଼ିଆ ରାସ୍ତାରେ ବୋମା ଓ ଗୁଳିମାଡ଼ ଭିତରେ ଚାଲୁଥିବା ଗାଡ଼ି ଆଉ ସୁନ୍ସାନ୍ ଅଞ୍ଚଳରେ ବୁଲୁଥିବା ଲୋକ ଚାରିଆଡ଼େ ବିଛେ ହୋଇ ପଡ଼ିଥିବା ବନ୍ଧୁକ ଓ ଅସ୍ତ୍ରଶସ୍ତ୍ର ଜୀବନ ବଞ୍ଚାଇବା ଲାଗି ହାତ ଉପରକୁ ଉଠାଇ ଚାଲୁଥିବା ସୈନିକ, ଏ ସମସ୍ତ ଦୃଶ୍ୟ ଯୁଦ୍ଧର ଭ୍ରମ ସୃଷ୍ଟି କରୁଛି। କିନ୍ତୁ ବାସ୍ତବରେ ଯୁଦ୍ଧ ସହିତ ଏହାର କୌଣସି ସମ୍ପର୍କ ନାହିଁ। ୟେମେନରେ ହାଉଦି ବିଦ୍ରୋହୀଙ୍କ ଜଣେ ନେତା କୌଣସି ଏକ ଗୁପ୍ତ ସ୍ଥାନରେ ନିଜର ଜଣେ କମାଣ୍ଡରଙ୍କୁ ଭେଟୁଛି। ଏହି ଦୃଶ୍ୟ ହେଉଛି ସେହି ସାକ୍ଷାତକାର ସମୟର, ଯାହାକୁ ନେଇ ଦାବି କରାଯାଉଛି ସାଉଦିର ସୁନ୍ନି ବହୁଳ ନାଜରାନ ସହର ନିକଟରେ ସାଉଦି ଆରବର 3ଟି ବ୍ରିଗେଡ୍ ଆତ୍ମସମର୍ପଣ କରିଛନ୍ତି। ଆଉ ଏହି କାର୍ଯ୍ୟାନୁଷ୍ଠାନରେ ସାଉଦି ଆରବର 500 ସୈନ୍ୟଙ୍କ ମୃତ୍ୟୁ ହେବା ସହ ଶତାଧିକ ଆହତ ଯବାନଙ୍କୁ ବନ୍ଦୀ କରାଯାଇଛି। ଫ୍ରଣ୍ଟଲାଇନ୍ରେ ମୁତୟନ ଥିବା ଆମର ସ୍ପେଶାଲାଇଜ୍ଡ ୟୁନିଟ୍ ସେ ଅଞ୍ଚଳରେ ଅନୁପ୍ରବେଶ କରିଥିବା ସୈନ୍ୟଙ୍କୁ ଚାରିଆଡ଼ୁ ଘେରିବା ସହିତ ଯୋଜନା ଅନୁସାରେ ସେମାନଙ୍କ ଉପରେ ଆକ୍ରମଣ କରି ସଫଳତା ପାଇଛି। ଏ ଘଟଣା ବେଶୀ ପୁରୁଣା ନୁହେଁ। ସାଉଦି ଆରବର ଏକ ତେଲ କମ୍ପାନୀ ଉପରେ ହୋଇଥିବା ଆକ୍ରମଣ ପାଇଁ ଇରାନକୁ ଦାୟୀ କରାଯାଇଥିଲା। ହେଲେ ହାଉଦି ବିଦ୍ରୋହୀଙ୍କ ମୁଖପାତ୍ର ଏଥିପାଇଁ ନିଜକୁ ଦାୟୀ କରିଥିଲେ। ସାଉଦି ଆରବଙ୍କ ଅଏଲ୍ କମ୍ପାନୀକୁ ଟାର୍ଗେଟ୍ କରିବା ଲାଗି ଆମେ ପ୍ରାୟ 10ଟି ଡ୍ରୋନ୍ ପ୍ରସ୍ତୁତ କରିଥିଲୁ। ଏହି ଆକ୍ରମଣ ଲାଗି ସାଉଦି ଆରବରେ ଥିବା କିଛି ଲୋକ ଆମକୁ ସହାୟତା ଯୋଗାଇ ଦେଇଥିଲେ, ଯାହାଦ୍ୱାରା ଆମେ ଆମ କାମରେ ସଫଳ ହୋଇଛୁ। ୟେମେନ୍ରେ ବିଭିନ୍ନ କ୍ଷେତ୍ରରେ ବାରମ୍ବାର ହସ୍ତକ୍ଷେପ କରି ସାଉଦି ଆରବ ପୂର୍ବରୁ ହିଁ ଦୋଷୀ ହୋଇସାରିଛି। ଏଠାରେ ଗୋଟିଏ ପ୍ରଶ୍ନ ତ ନିହାତି ପଚରାଯାଇପାରେ, ୟେମେନ୍ର ବିଦ୍ରୋହୀ କ'ଣ ଏତେ ଶକ୍ତିଶାଳୀ ପାଲଟି ଗଲେଣି ଯେ ସେମାନେ ସାଉଦି ଆରବର ସବୁଠାରୁ ସୁରକ୍ଷିତ କୁହାଯାଉଥିବା ସ୍ଥାନରେ ଅନୁପ୍ରବେଶ କରି ଆକ୍ରମଣ କରିପାରିବେ? ହାଉଦି ରେବଲ୍ସ କେ ପାସ୍ ଡ୍ରୋନ୍ସ କୋ ଇସ୍ତେମାଲ କରନେ କି ଔର ମିସାଇଲ୍ସ କୋ ଇସ୍ତେମାଲ କରନେ କି କ୍ଷମତା ଆ ଗଈ ହୈ ଔର ନିସନ୍ଦେହ ୟେ କ୍ଷମତା ହାସିଲ କରନେ କେ ପିଛେ ଇରାନ କା ପୁରା ସପୋର୍ଟ ହୈ। ଇରାନ ନେ ଉନକୋ ୟେ କ୍ଷମତା ପ୍ରୋଭାଇଡ କରାଇ ହୈ, ୟେ କ୍ୟାପେବିଲିଟି ପ୍ରୋଭାଇଡ କରାଇ ହୈ। ତୋ ନିସନ୍ଦେହ ଇସ ସମୟ ଜୋ ହୈ ହୁଦି ରେବଲ୍ସ ଅପର ହ୍ୟାଣ୍ଡ ମେ ଲଗ ରହେ ହୈ ଔର କାଫି ହମଲାବର ନଜର ଆ ରହେ ହୈ। ଆଉ ଏକ ପ୍ରଶ୍ନ ବି ସାମ୍ନାକୁ ଆସୁଛି ଯେ କ'ଣ ଇରାନ ଓ ସାଉଦି ଆରବର ଏହି ବିଦ୍ରୋହୀଙ୍କ ମଧ୍ୟରେ କିଛି ସମ୍ପର୍କ ଅଛି ନା ନାହିଁ? କାରଣ ୟେମେନ୍ର ବିଦ୍ରୋହୀଙ୍କୁ ଇରାନ ସମର୍ଥନ ଯୋଗାଇ ଆସୁଛି, ଆଉ ଏହି କାରଣରୁ ସାଉଦି ଆରବ ଓ ଏହାର ସହଯୋଗୀମାନେ ଇରାନ ଉପରେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହିତ କରିବା ନେଇ ଅଭିଯୋଗ ଆଣୁଛନ୍ତି। ଜିସ୍ ତରିକେ ସେ ଉନ୍ହୋନେ ହାଇଲି ଆଡଭାନ୍ସ ଭର୍ଜନ କେ ଡ୍ରୋନ୍ ଇସ୍ତେମାଲ କିଏ ଔର ସମ୍ଭବ ହୈ କି ଉନ୍ହୋନେ ମିସାଇଲ୍ସ କା ଭି ଇସ୍ତେମାଲ କିଆ, ତୋ ୟେ ଇରାନ କେ ସପୋର୍ଟ କେ ବିନା ସମ୍ଭବ ନହିଁ ହୈ। ଔର ୟେ ବାତ ଇସକା ଇନଭେଷ୍ଟିଗେସନ ଆମେରିକା ଔର ସାଉଦି ଆରବିଆ କେ ସରକାରେ କରନେ ମେ ଲଗି ହୁଇ ହୈ।
गृहयुद्ध कारण येमेन में स्थिति खूब संकटापन्न। देशर 80% अंचल अर्थात प्राय 2,40,00,000 लोकों पर खाद्य अभाव प्रमुख समस्या भाव ठिया होती। रिपोर्ट न्यूज 18 ओडिया।